ନ୍ୟାସନାଲ ବାର୍ କାଉନସିଲ ତରଫରୁ ସମ୍ବଲପୁର ଜିଲ୍ଲାର ଓକିଲ ସଂଘ ମାନଙ୍କର ବିରୁଦ୍ଧରେ ଓକିଲ ବନ୍ଧୁମାନଙ୍କର ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆ ହୋଇଛି ତାହା ବହୁତ ଦୁର୍ଭାଗ୍ୟଜନକ ଏବଂ ଅଗ୍ରହଣୀୟ। ଆଜି ରାଜ୍ୟରେ ଡାକ୍ତର ଆନ୍ଦୋଳନ କଲେ ଚଳୁଛି, ଇଞ୍ଜିନିୟର ଆନ୍ଦୋଳନ କଲେ ଚଳୁଛି, ଶିକ୍ଷକମାନେ ଆନ୍ଦୋଳନ କଲେ ଚଳୁଛି, ଆଶାକର୍ମୀ ଅଙ୍ଗନବାଡ଼ି ସମସ୍ତେ ଆନ୍ଦୋଳନ କଲେ ଚଳୁଛି, କିନ୍ତୁ ବିଧାୟକ ଆଉ ସାଂସଦ ମଧ୍ୟ ଆନ୍ଦୋଳନ କଲେ ଚଳୁଛି। ଓକିଲ ଆନ୍ଦୋଳନ କରିପାରିବେ ନାହିଁ, ବିଧାୟକମାନେ ବିଧାନସଭା ଭଙ୍ଗ କରିଦେଉଛନ୍ତି, ବାତିଲ କରିଦେଉଛନ୍ତି, ଅଚଳ କରିଦେଉଛନ୍ତି, ଏମ୍ପି ମାନେ ସଂସଦ ଅଚଳ କରିଦେଉଛନ୍ତି। ଅନ୍ୟପକ୍ଷରେ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ଦାବିରେ ସମ୍ବଲପୁରର ଓକିଲ ବନ୍ଧୁମାନେ ଯେଉଁ ଆନ୍ଦୋଳନ କରିଛନ୍ତି କି କୋର୍ଟ ଅଚଳ କରିଛନ୍ତି, ସେଥିରେ କ'ଣ ବେଦ ଅଶୁଦ୍ଧ ହୋଇଯାଉଛି? ବାର୍ କାଉନସିଲ ଓଲଟା ଓକିଲମାନଙ୍କର ପକ୍ଷକୁ ନେଇକରି ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ କହିବା କଥା, କିନ୍ତୁ ସେ ଯେଭଳି ଭାବରେ ତାଙ୍କୁ ବରଖାସ୍ତ କରିଛନ୍ତି ସେ ନିନ୍ଦନୀୟ ଏବଂ ଇଏ ଅନ୍ୟାୟ।